ଖ୍ରୀଷ୍ଟଙ୍କ ଯୁଗରେ ମୋର ପ୍ରିୟ ଭାଇ ଭଉଣୀମାନେ ଆମେ ତପସ୍ୟା କାଳର ତୃତୀୟ ସପ୍ତାହରେ ପହଞ୍ଚିଅଛୁ ଖ୍ରୀଷ୍ଟିଆନ ମାନେ ବିଶେଷତଃ କ୍ୟାଥଲିକ୍ ଏବଂ ଅର୍ଥଡକ୍ସ ଖ୍ରୀଷ୍ଟିଆନ ମାନେ ପ୍ରତ୍ୟେକ ବର୍ଷ ତପସ୍ୟା କାଳ ଓ ପୁନରୁଥାନ ପର୍ବ ପାଳନ କରନ୍ତି ଏହିପରି ତପସ୍ୟା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୀଶୁ ଖ୍ରୀଷ୍ଟଙ୍କର କଷ୍ଟ ଯନ୍ତ୍ରଣା ଓ ମୃତ୍ୟୁରେ ସହଭାଗିତା ହୋଇ ତାଙ୍କ ପୁନରୁତ୍ଥାନ ସମୟରେ ଆମେ ମଧ୍ୟ ତାଙ୍କ ସହିତ ପୁନରୁତ୍ଥାନ ହେବା ପାଇଁ ତପସ୍ୟା କାଳ ଆମକୁ ସାହାଯ୍ୟ କରିଥାଏ ଏହି ପ୍ରକାର ଜୀବନ ଆମେ କେବଳ ତପସ୍ୟା କାଳରେ ସୀମିତ ନରଖି ଆମର ଦୈନନ୍ଦିନ ଜୀବନରେ ଜୀବନଯାପନ କରିବା ବେଳେ ନିଶ୍ଚୟ ନୂତନ ଜୀବନ ପାଇପାରିବା ତେଣୁ ପୁଣ୍ୟପିତା ଫ୍ରାନ୍ସିସ୍ କହନ୍ତି ତପସ୍ୟା ହେଉଛି ଏକ ନୂଆ ଆରମ୍ଭ କରିବାର ସୁଯୋଗ ହୃଦୟର ପରିବର୍ତ୍ତନ ଏବଂ ନୂତନ ଜୀବନ ପାଇବାର ଏକ ରାସ୍ତା ଫିଲିପିଓଙ୍କ ଚିଠି ଅଧ୍ୟାୟ ତିନି ଦଶରେ ଆମେ ପଢ଼ୁ ମୁଁ ତାହାଙ୍କୁ ତାହାଙ୍କ ପୁନରୁତ୍ଥାନର ଶକ୍ତି ଓ ତାହାଙ୍କ ମୃତ୍ୟୁ ଭୋଗରେ ତାଙ୍କର ତୁଲ୍ୟ ହୋଇ ତାହାଙ୍କ ଦୁଃଖ ଭୋଗରେ ସହଭାଗିତା ଜ୍ଞାତ ହୁଏ ପ୍ରତ୍ୟେକ ବର୍ଷ ଆମେ ଦେଖୁଛି ଠିକ୍ ତପସ୍ୟା କାଳ ଆସିବା ସମୟରେ ପ୍ରକୃତିର ମଧ୍ୟ କିଛି ପରିବର୍ତ୍ତନ ଆସିଯାଇଥାଏ ଏହି ସମୟରେ ପ୍ରତ୍ୟେକ ଗଛ ଗୁଡ଼ିକର ପୁରୁଣା ଶୁଖିଲା ପତ୍ର ଝଡ଼ି ନୂଆ ପତ୍ର ବାହାରେ ଅଥବା ନୂଆ ରୂପ ପାଇଥାଏ ଠିକ୍ ସେହିପରି ଆମେ ମଧ୍ୟ ଏହି ତପସ୍ୟା କାଳରେ ଆମର ପୁରୁଣା ଜୀବନକୁ ପୁରୁଣା ମନ୍ଦ ଅଭ୍ୟାସକୁ ତ୍ୟାଗ କରି ନୂତନ ଜୀବନ ବା ଯିଶୁଙ୍କର ଜୀବନକୁ ପାଇବା ପାଇଁ যিশুং পি কষ্ট দুখ যন্ত্ৰণা এৃত্যুকু স্বীকাৰ কৰিব উচিত তেবী শেষৰে আমি যীশু সৈতে পুনৰুত্থান হৈ পাৰিবা খ্ৰীষ্টিয়ান মানে কৃষ বিনা পুনৰুত্থান নহ বিনা খ্ৰীষ্টিয়ান মানৰ চিহ্ন নাহি প্ৰকাশিত গ্ৰন্থৰে আমি পঢ়ো অন্য় ব্যক্তি মানে হাজাৰ বৰ্ষ ଶେଷ ନ ହେବା ପର୍ଯ୍ୟନ୍ତ ପୁନର୍ଜୀବିତ ହେଲେ ନାହିଁ ଏହା ପ୍ରଥମ ପୁନରୁତ୍ଥାନ ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ